हेलो गाइज वेलकम टू लॉज ब्लॉगिंग सांग मैंने केमती अच्छे भल अच्छा तो सेन भल था आज टीचर्स डे कॉलेज सेलिब्रेट होगा जाऊँगी टीचर मैंने पहुँच जाइए तो आगे देखते वीडियो कंटिन्यू रुहतु। खोल दियो सर समस्ते कल सर समस्ते कल देखा रेडी थैंक यू सर कैमरा आसुन क्या आज सरी मानी सर जल्दी सरी मानी सरी सरी
ଟିକେ ହଉ ସାର୍ ଟିକେ ହଉ ଫଟୋଟା ସାର୍ ଟିକେ ଫଟୋଟା ଉଠିବା treat myself as a teacher. I treat myself as a creator that I am passing the knowledge acquired by me from my teachers to my next generation or the future generation. So, जैसे उन्होंने पाठ है. Then the second teacher. टीचर्स Next, your neighbors. Then teachers, gurus, and your God. But can you tell me who is the best teacher? You yourself. ତମେ ଯୋଉ ଯାଏ ନିଜେ ନ ଚାହିଁଛ ସେ ଯାଏ ଯିଏ ବି ଯେତେ ଟ୍ରାଏ କରୁ କେହି ବି ତମକୁ ଭଲ ବାଟରେ ନେଇପାରିବେ ନାହିଁ ବୋଲି ତମକୁ ବାଟ ଦେଖେଇବେ ତାକୁ ତମକୁ କଣ କହିବେ ଆମେ we will show the right path but ସେଇ ବାଟରେ ଯିବ ନା ନାହିଁ ସେଇଟା ତମ ଉପରେ ଡିପେଣ୍ଡ କରୁଛି ତମେ ଭଲ ପିଲା ହବ ନା ନାହିଁ ତମ ଉପରେ ଡିପେଣ୍ଡ କରୁଛି ତମେ ପାଠ ପଢିବ ନା ନାହିଁ ତମ ଉପରେ ଡିପେଣ୍ଡ କରୁଛି ବେଷ୍ଟ ଟିଚର ହେଲା ତମେ ନିଜେ ତମେ ଯଦି ତମେ ନିଜେ ଯୋଉ ନ ଚାହିଁଛ ତମେ ଭଲ ପିଲା ହବନି ତମେ ନିଜେ ଯୋଉ ନ ଚାହିଁଛ ପାଠ ପଢି ପାରିବନି ତମେ ନିଜେ ଯୋଉ ନ ଚାହିଁଛ ଏସ୍ଟାବ୍ଲିଶ ହେଇପାରିବନି ହେଲା ଜୁମ୍ କର ସ୍କୁଲ ଅଟଇ ମନ୍ଦିର ଦେବତା ଅଟନ୍ତି ସେହି ମନ୍ଦିରକୁ ନୀତି ଯାଉ ଆମେ ଗୁରୁଙ୍କୁ ସାକ୍ଷାତ ଗୁରୁ ଯେ ଜାଣନ୍ତି ଜ୍ଞାନର ଆଲୋକ ଅନ୍ଧାର ପ୍ରଦୀପ ଜାଳି ନ ବୁଝି ମରମ ଅଜ୍ଞାନୀ ପେଲାଇ ପଛରେ ଦିଅନ୍ତି ଗାଳି ଗୁରୁଙ୍କ ଗାଳିକୁ ବୁଝି ଯେ ପାରିବ ସିଏ ତ ପାଇବ ପାର ନ ବୁଝି ପାରିଲେ ଭବିଷ୍ୟତ ତାର ରହିଯିବ ଅନ୍ଧକାର ଗୁରୁ ଯେ ବ୍ରହ୍ମା ଗୁରୁ ଯେ ବିଷ୍ଣୁ ଗୁରୁ ହେଲେ ମହେଶ୍ୱର ବୁଦ୍ଧ ମନ୍ଦିରରେ ଦେଖାଯାଏ ତାଙ୍କୁ ସବୁ ଦେବତାର ସମାନ ତେଣୁ ଏହି ଦିନେ ଶପଥ ନେବା ଯେ ସମ୍ମାନ କରିବା ତାଙ୍କୁ ତାହେଲେ ଯାଇ ଧରିତ ପାରିବା ଜ୍ଞାନ ଗୁରୁଙ୍କୁ ନ ମଣିବ ନର ଭୂମି ସାକ୍ଷୀ ଧନ୍ୟବାଦ ପ୍ରଦାନ କରନ୍ତୁ Jyoti sir, Sameer sir, and all the faculties, especially each and every one of you who have done each and anything you have done. Thank you so much, and have a great day. Thank you. हैप्पी टीचर्स डे जब भिडियोटा भल लगी देन लाइक शेयर सब्सक्राइब करदे देखा गोटे ब्लॉग रे बाय बाय।